RHEP. Rural Health Program. Health Environment Program. RHEP. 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 ଗାଧୁଆ ଘର ପାଇଖାନା ତାପରେ ପାଣି ଟାଙ୍କି ବାଥରୁମ ଆଉ ପାଣି ସେ ପାଣି ଟାଙ୍କି ସବୁ ତିଆରି ହେଲା ଆମ ସୁବିଧା ପାଇଁ ତାପରେ କମିଟି ହଲ୍ ତାପରେ ଘର ବନାନୁ ଫାଷ୍ଟ ଏଇ ରୂପେ ଲେଖା କାଠମାଣ୍ଡୁ ଜ୍ଞାନ ଦେଖାଶି ହଜାରେ ଟଙ୍କା ଜଣେ ଜଣେ ଯେ ପ୍ରତ୍ୟେକ ପରିବାର ଯଦି ହଜାର ହଜାର ଟଙ୍କା କର୍ପସ କରିବ ସେ ଗାଁଟା ଏକତା ବୋଲି ଆମେ ଜାଣିଲୁ ଆମର 235,36,000 ଡିପୋଜିଟ୍ ହେଲା ଡିପୋଜିଟ୍ ହେଲେ ଏ କାମ ହେଲା ସେ ଭିତରେ ଯେତେ ପଇସା ହେବା ଆମେ ଗୋଟେ ବଜେଟ୍ଟେ କର୍ମା ଟୋଟାଲ୍ଟେ କରିକିରି ସେ ପଇସା ତକ ସେଥିରେ ଜମା ଦେ ସେ ଟଙ୍କା କେବେ କୌଣସି କିଏ ନେଇପାରିବନି ତା'ର ବର୍ଦ୍ଧିତ ପରିବାର ପାଇଁ ତା ସୁଧରେ ସେମାନଙ୍କ ପାଇଁ ପାଇପ୍ ଲେଟ୍ରିନ୍ ଭଲମନ୍ଦ ହେବା ହେବ ଆଉ କୌଣସି କାର୍ଯ୍ୟ ସେ ଟଙ୍କା ଯାନିଯାତ୍ରା କି ମନ୍ଦିର କି ଭଲମନ୍ଦରେ ଖର୍ଚ୍ଚ କରିପାରିବନି ସେଇଟା 500 ଟଙ୍କା ଆମେ ଡିପୋଜିଟ୍ କରିଥିଲୁ ଏବଂ 500 ଟଙ୍କାର ମାନେ ଶ୍ରମଦାନ କରିଥିଲୁ କୁଲି ଛନ୍ ଆର୍ ସିଲ୍ ମାନେ ପତ୍ରା ମାନେ ଯୋଡ଼ିଆ ସିମେଣ୍ଟ ବାଲ୍ ଲେବର ମାଟି ବାଲି ଯାହା ଲାଗ୍ବା ସେମାନେ ସବୁ ଦେଇକି କରିଦେବେ କିନ୍ତୁ ଆମେ ଯଦି ଶ୍ରମଦାନ ସେନେ ଦେବା ଗାଁ ଯାକ ହରିଜନ ଆମେ ସମସ୍ତେ ଯାଇକି ସେ କାମଟା କରିବୁ 80% ଲୋକ ପାଖରେ ଅର୍ଥ ଥିଲା ଆଉ 20% ନିରୀହ ଗରିବ ଲୋକ ସେମାନଙ୍କ ପାଖରେ ଅର୍ଥ ନଥିଲା ଏମିତି ଆମେ ମାଛ ବନ୍ଧ କେତେ ରଖିଥିଲୁ କେଉଁଠି କାମଟେ ଆସିବ ସେ କାମଟା ଗାଁ ନ କରି ସେ ପଇସାଟା ରଖିଥିଲୁ ପଇସାବାଲା ଲୋକ ତାଙ୍କର ଚଲବାର ଏତିକି ଯେମାନେ ଅଛନ୍ ସେମାନେ ଟିକେ ବେଶୀ ଅଂଶ ଦେବେ ତୁମେ ଗରିବ ଦୁଃଖୀ ଲୋକମାନେ ଟିକେ କମ୍ ଅଂଶରେ ଦେବ 150 ଆଜି ସେ ଲୋକଠୁ କଂସା ଗିନା ତମ୍ବା ସବୁ ଯାକ ଆଜି ଆଦାୟ କରିକିରି ପଚାଶ ଘଟା ମେମ୍ବର ଦରକାର 50 ମେମ୍ବର ଭିତରେ ଗୋଟେ କମିଟି ଆମେ କର୍ମା କମିଟିରେ 11 ଜଣ ରହିବେ ପୁରୁଷ 8 ଜଣ ଆଉ ସ୍ତ୍ରୀ 3 ଜଣ ମହିଳା ସାମିଲ ହେଲେ ଗ୍ରୁପରେ ସେମାନେ ମାସକୁ 10 ଟଙ୍କା ଲେଖା ଜମା କରୁଛନ୍ତି ଋଣ ମାନେ ଆଣିକରି ବିଭିନ୍ନ ଉନ୍ନତିମୂଳକ କାମ ମାନେ ସବୁ କରୁଛନ୍ତି ନିଜର ବ୍ୟବସାୟ କରିକିରି ଗାଁରେ ପ୍ରଥମରେ ଏକତା ନାହିଁ ସେ ଗାଁରେ କାମ ହେଇପାରିବ ସମସ୍ତେ ପୁରା ଏତେ ମନ ହେଇକିରି ଆମେ ସେ ଜିନିଷଟାକେ କରବାର୍ ଲାଗି ତ ପୁରା ଗାଁ ବାଲେ ଆଗର ଏକ ମିନିଟ ହୋଗେ ତ ହୋଗା ବର ସମସ୍ତେ ଏକତ୍ରିତ ହେଇଯିବ ଆମର 100% କଭରେଜ ହେଲା ଗାଁ କାମ ଷ୍ଟାର୍ଟ ହେଲା ମୋ ସ୍ତ୍ରୀ ନୁହେଁ ଆଚ୍ଛା ସ୍ତ୍ରୀ ଅନ୍ୟ ଜଣଙ୍କର ଅନ୍ୟ ସାଇଡ଼ର ଘର ଅନ୍ୟ କାଷ୍ଟ ସେମାନେ ଆମକୁ ବି ଗୋଟେ ଉଚିତ ହିସାବରେ ବ୍ୟବହାର ଦେଉଛନ୍ତି ଆମ ସାଥିରେ ବସିବେନି କି ମୁଖାପତ କଥା ହେବେନି କିମ୍ବା ଆମ ଥିବା ସାମ୍ନାରେ ଚାଲି ଯିବାଟା ବି ସେମାନଙ୍କର ବହୁତ ଥିଲା ନାଇଁ ନାଇଁ ନାଇଁ
ग्राम विकास किस करबो कि बोले कि ए पैसा आसुछि कोठो एटा बेकार जिंस बोली भाबुथिले आ पैसा खर्च बेकार हेते बोली निजे तयार देले भी हे जिबा एति कि पैसा रे बोले आगो केते करियो बोले के तो बेले गा बिक्री हे जिवो इंदे भाट चक्र नागी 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 पुरुणा हे जिबा बासी हे जिबा पानी के बोलुथिला आमे ख्रिस्टियन हेबो जे लेटिंग बाथरूम बनाबो के बोलुथिला ग्राम विकास टकमक करिकि इंदुर नेबी बोलिकि कहथिले किंतु सीता सत कथा नै जदि बा पैसा से देवे ताहले आमटु किछि नेबा पई गार संपत्ति अछि ताहरु किछि नै परिबे कि ओति सेन गोटे अंधविश्वास थिला माने जे केते सरकारी दल आसुनि के मंत्री आसुनि को माने आसु ऐसा करेंगे तैसा करेंगे भल मंद कहि चंपट करछि ए मध्य लोक के 17000 टका नै जे बोलिकि आमर बा बजा तो हेंता झाडा बसुथिले आमे भी तो हेंता झाडा बसु झाडा बाहर झाड़ा बसले केने बेमारटा आसुछि हम जगह नै थै बोले नै करथिन हम समस्त घर को यदि न दिया जेबो ताहले किछिरा प्रॉब्लम सुठी हबो ग्रामिकास अर्थ हम माने एसजी करमु तापर से टंका ऋण नेमु ऋण नै कि हम लाभ पाएमु कि हम अल्प सुध रे सब सुविधा माने पाएमु ई सब किछि चिंता नै थै ताको खाली पानी पाइखना ओ हम बाहर तो झाड़ा आसले भी सब अस्त व्यस्त ठीक थिला संजत बोलवार जिनिस ठीक नै थै लोके के लोके ठीक बुझि नै पारते से बोले ଏମିତି କି ସେମାନେ ସମସ୍ତଙ୍କୁ ବୁଝେ ହାରାହାରି ଗୋଟେ ବର୍ଷ ଲାଗଲା ଇ ବନ୍ଧର ପାଣି ନିଷ୍କାସନ ହେବାର୍ ଲାଗି ନେଇ ନ କି ପଶବାର୍ ଲାଗି ନେଇ ନ ଇଥିର ପାଣି ଇଠି ମରୁଥିଲା ଇଠି ଶୁଖୁଥିଲା ବନ୍ଧ ଆମର ହଜ ଅଛି ସେ ପାଣି ଖାଇଲେ ଆମ ଦେହ ଖରାପ ହେଉଛି ସେ ପାଣିରେ ବି ଧୋବା ଖଦି ଗାଛୁଛି ସେ ପାଣି ବି ମଇଁଷି ଧୁଆ ହେଉଛି ସେ ପାଣି ଆମେ ଖାଇ ଆସୁଥିଲୁ ଯାହାଫଳରେ ଡାଇରିଆ ହୋଇ ଯାହା ହେଲେ ଶହ ଶହ ଲୋକ ଆମର ମରିବାର ଆଗ କାଣା କେନାଲର ପାଣି ମଇଲା ଜଲା ଯାହା ଉହଲିକରି ଆସୁଛି କିଏ ଝାଡ଼ା କରିକି ପାଣି ଫିକି ଦେଲେ ବି ସେ ପାଣି ପିଉଥିଲୁ ଅପରିଷ୍କାର ପାଣି ବ୍ୟବହାର କରିକି ଯେଉଁ ରୋଗ ହେଉଥିଲା ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଥିଲା ଆମର ବର୍ଷାରେ ଗଲା ବର୍ଷାରେ ଆସିଲା ପାଣି ପାଇଁ ବେଶୀ କଷ୍ଟ ମିଳିଲା ଗୋଟେ ବୋରିଂ ନସିଲେ ଆର୍ ବୋରିଂ ଟିକ ଫେର ସେନେ 30 ଫୁଟ ଗାଢା ସେନେ ପାଣି ଶୁଖି ଯାଉଛେ ଫୁଟେ 1.5 ଫୁଟ ରହୁଛେ 2 ଚେୟାର ଘରେ ଆନ୍ତେ ଆନ୍ତେ ଅଟି ଯାଉଛେ ଫେର ଜଗବାର ପଡ଼ୁଛେ 2-3 ଘଣ୍ଟା ଘଣ୍ଟାଟି ମୋ ଡେର ଲାଗିଲା ଯିବା ଆସିବା ଦୁଇଥର ତିନିଥର ଆଣିକି ଘରେ ରଖିଲୁ ଗାଧୋଇବା ପାଇଁ ଖାଇବା ପାଇଁ ଭାତ ରାନ୍ଧିବା ପାଇଁ ଏମିତି କରି ସଂଖ୍ୟା ବଢ଼ିଯାଇଛି ବଢ଼ିକିରି ଏ ବୋରିଂରେ ପାଣି ଖାଇଲା ବେଳେ ବି ବହୁତ ଭିଡ଼ କରିବାକୁ ପଡ଼ିବ ଆମ ବାରି ମାନଙ୍କରେ ଗୋଟେ ଗୋଟେ ପାଣି ଟାଙ୍କି ପାଇଖାନା ବର୍ଷା ତାତା ରହିତା ପାଣି ଗିରତେ ରହିତା ହେତୁ ଛତ୍ରୀ ଜିସ୍କେ ପାସ ରହିତା ହେତୁ ଛତ୍ରୀ ଉଡ଼ା ଉଡ଼କେ ଯାତେ ତୋ ଫିର ସବ ତରଫ ଗିଲା ଗିଲା ରହିତା ଅନ୍ଧେରା ଅନ୍ଧେରା ରହିତା ଦେଖ ରାତି ବି କାଲି କେନ ଆଡ଼କେ ଝାଡ଼ା ଫାଡ଼ା ଯାଉଛୁ କେନ ସାପ ଗମଟା କାଟି ନେଲା ରୋଡ଼ ରାସ୍ତାରେ ଆମର ଯେନ୍ ଝାଡ଼ା ଫାଡ଼ା ବସୁଛନ୍ ଏ ସବୁ ମଇଲା ନାଇଁ ହୁଏ ଯାହା ଲେଟ୍ରିନ୍ରେ ସେ ଝାଡ଼ା ବସିବେ ସେଇଟା ଲେଟ୍ରିନ୍ ହବ ସେଠି ବାଥରୁମ୍ ହବ ଖାତ ଖୋଲିକରି ସେଠି ସୁପିଡ଼ ଥି ପାନ୍ ଏଠି ବାଳି ଭରା ହେଇଛି ତାର ଉପରେ ସିମେଣ୍ଟ ଦିଆ ହେଇଛି ପାନ୍ ଘର କରିକିରି ଯିବା ଆସିବା ଆମର ଏଟା କରିବା ପାଇଁ ହବ ଆଉ ଉପରେ ଚଳାଚଳ ବି ହେଇ ହେବା ରିଜର୍ଟ ପାନ୍ ଯେତକ ଭିତରେ ବି ରହିଯିବା କାର କ'ଣ ଆମର ବୋଉ ଆସିବ ଏବେ ସବୁ ହବ ଆମର ଏଠି ଅସୁବିଧା ହେଲା ଆଇ ବୁଢ଼ୀ ଇ ଇତିହାସଟା କହିଥିଲେ ମୁଁ ଶୁଣି ଜାଣିଥିଲି ତାଙ୍କର କୃପାରୁ ଏଡ଼େ ଏଡ଼େ ମହତ ମହତ କାମ ହୋଇ ଆସୁଅଛି ପଡ଼ୋଶୀ ଗାଁ ମେ ହମ୍ ବି ଉନକୋ ଦେଖ ଶିଖିଗା କାହିଁକିନା ଆଭିଜାତ୍ୟ ପରିବାର ସିମ୍ବଲ ହେଉଛି ପାଣି ଆଉ ଲାଟିନ୍ ଆର୍ ବି ଝିଅମାନେ ଅନ୍ୟ ଗାଁକୁ ଯିବା ପାଇଁ
ଫାଷ୍ଟରେ କୋଶ୍ଚିନ୍ କରିବେ ବାପା ମାଆଙ୍କୁ, ତାଙ୍କ ଘରେ ଲେଟ୍ରିନ୍ ବାଥରୁମ୍ ଅଛି ପରା ପଚାର। ଯେନ୍ ଗାଧୋ ଇଚ୍ଛା କଲେ ସକାଳୁ ଉଠିଲେ ଗାଧୋଉଛୁ ଆର୍ ହେ ରାମ ରାମ ବୋଲୁଛୁ। ଆମେ ମହିଳା ଯାଇ ଦରକାର। ଆମର୍ ଗାଁରେ ପହେଲା ହେଇଥିତା ଆଜ୍ଞା, ଇ ପାଖେ ପାଖେ ଯେତେ ଥିଲା ସେ ସବୁରୁ ଆମର୍ ଗାଁରେ ପହେଲା ହେଇଥିତା ମଖଣ୍ଡରେ। ଚାର ପାଞ୍ଚ ବର୍ଷ ଆଗରୁ ଆମକୁ ଆସିକରି ଆର୍ ଏଚ୍ ପି ସବୁ କାର୍ଯ୍ୟକ୍ରମ ବିଷୟରେ ବୁଝେଇଥିଲେ ଆଜ୍ଞା। ଆମର ଆଗ ଆମକୁ ଘରକେ ଆସିକରି ଆଜ୍ଞା କର କର ବୋଲି ବହୁତ କହୁଥିଲେ, ସର୍ଭେ କରୁଥିଲେ, ଆମେ ସେତେବେଳେ ନାଇଁ ବୋଲୁ, ଯାହା ତାହା ବି କହୁଥିଲୁ। ଯେତେବେଳେ ବୁଝିଲୁ ଆମେ ବୁଝିଗଲୁ, ତାହିଁରୁ ସେମାନେ ଆମକୁ ଆର ହେତେ ଫେସିଲିଟି ନାଇଁ ଦେଲେ, ଆମେ ନିଜେ ତାଙ୍କ ନିଜେ ଦୌଡ଼ି ଦୌଡ଼ି କରି ତାହିଁରୁ କହି ବୁଲିକରି କରେଇଛୁ। ହଁ ଆମେ ଯାଇଥିଲୁ, ଆମର ଗାଁ ଲୋକେ ମାନେ ଯାଇଥିଲେ, ଗାଁରେ ଯେନ୍ଟା ବଡ଼ ଲୋକ ବୋଲିକରି ବାଛିଛୁ ସେଇ ହିସାବରେ। ଆର ଆପାତି କଲେ ଆମେ ବି ଆମକୁ ବୋଲିକରି ନାଇଁ କରେ ଏନ। ହଁ ସ୍କୁଲ ସ୍କୁଲରେ ଯାଇକରି ଆପାତି କଲେ ଆମକୁ ବି ହଉ, ଗ୍ରାମ ବିକାଶ ବୋଲିକରି ସବୁ ଝିଅ ପିଲାମାନେ ଯାଇକରି ସବୁ ଆପାତି କରିଛନ୍। ପୁରୁଷମାନଙ୍କର ନାଇଁ ବୋଲବାର୍ ଲାଗି ବୋଲି ଦୁଇଥର ଗ୍ରାମ ବିକାଶ ଆମର ଗାଁରେ କ୍ୟାନସେଲ କରାହେଇଛି। ସବୁ ଗଲୁ ଆମେ ମହାଜୀ ମାନେ ଯାଇକରି ଆପାତି କଲୁ। ପାଖ ଗାଁ କର୍ଣ୍ଣପାଲିରେ ଗୋଟେ ମିଟିଂ ହେଉଥିଲା, ସାର୍ କହିଲେ ଯେ ତୁମର ଗାଁରେ ତ ଏସବୁ ନେଇ ହେଇପାରବାର କଥା, ସେମାନେ ଲୋକମାନେ ଇଚ୍ଛୁକ ନୁହଁ, ନିଜେ ଆମେ ସବୁ କର୍ମୁ ଆଉ ସବୁ କରାମୁ ବୋଲିକିରି ସେନ ସଂକଳ୍ପ କରିକିରି ଅରତ ଲୋକ ସବୁ ମିଲିଛି। ମଦୁଆଟା ଦେଖେଇଥିଲା ଟିଭିତେ ବେଲେ ଆମେ ବନ୍ଦ କରିନେମୁ ରନ୍ଧାବଢ଼ା ସବୁ, ମଦ ଛାଡ଼ି ନେବେ ଆମର ପୁରୁଷମାନେ ବୋଲିକରି ଦେଖଲା। ହଁ ଯାଇଥିଲି, ହଁ ହଁ ରାଜା ଘରର ବଡ ମେଲା ଭୋଗ ଲାଗେ ଗୋ ଡାଲା ଡାଲା। ହଁ ନାଇଁ ଏଇ କାମ କେଲେ ଅରକଲୋ ରେଖା, ଏ ତ ଅରକଲୋ ରଖତେ ନାଇଁ, ଲେଡ଼ିଜ ରେନା ମାଗତେ ବୋଲତେ ଇଜିଲି ଲେଡ଼ିଜ ରଖନା ପଡ଼ତେ। ଏଇଟା ମୋର ସମ୍ପାଦିକ, ସମସ୍ତଙ୍କର 80 ଯାକର ଖାତା ପତ୍ର ଟଙ୍କା ପଇସାର ହିସାବ କିଟା ମୋ ପାଖରେ ଅଛି। 222 ଘର ମହିଳା ମିଟିଂ ଡାକିଲେ ପ୍ରାୟ 50 ଲୋକ ଆଇଲେ ଆମର ମିଟିଂରେ। ଏମାନେ ଆମେ ଏମିତି ବସିଲେ ତାଙ୍କେ ସିଆଡ଼େ ମହମୁଲେଇ ବସ ବସେଇକିରି ନା, ଏ ଓଢ଼ଣା ଯାକ ଏମିତି ଯେଉଁ ବସିଥିଲେ, ଏ ଓଢ଼ଣା ଯାକ ପ୍ରାୟ ହାତେ ହାତେ ଦେଇକିରି ସେମାନେ ବସିଲେ। ଦିଦି ସୁପ୍ରାଜୁ ଧରିଗଲୁ, ଦ୍ୱିତୀୟରେ ପୁରୁଷ ମାନଙ୍କୁ ଧରିଲୁ, ତୃତୀୟରେ ନିଜେ ମହିଳା ମାନେ ଗଲୁ। ଏଇଟା ସବୁ ପୁରୁଷ ମାନେ ମିଟିଂ କରୁଛନ୍ତି, ଆମକୁ କେହି ଡାକୁ ନାହାନ୍ତି କି ଆମେ ବି ମଧ୍ୟ ଶୁଣୁନାହାନ୍ତି। ଆମେ ଦଳ କରିବା ଆଉ ମିଟିଂରେ ପାସ୍ କଲୁ ଯେ ଘର ପିଛା 30 ଲେଖା ଆମେ ବାନ୍ଧିବା। ଆମେ କେଉଁଠି ପଦା ଜାଗାରେ ଝାଡ଼ା ବସିଲେ, ଆମେ ମହିଳାମାନେ ରୋଡ଼ ଉପରେ ଝାଡ଼ା ବସିଲେ, ଆମର ପାଣି କାନ୍ଦି ଆଣିବା ପାଇଁ ଗୋଟେ ସମୟ ବି ନଷ୍ଟ ହେଲା, ରୋଗ ଛୁଆମାନଙ୍କୁ ବହୁତ ହେଲା, ଏମିତି ବୋଲିକିରି ଆମେ ସବୁ ଗୋଟେ ବିଚାର କରିକିରି ମହିଳାମାନେ ମିଟିଂ କରି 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 ସବୁ ଦଳ ହେଲେ 4 ଲାଗେ। ଦୁଃଖ ହେଉ ସୁଖ ହେଉ ଦୁଃଖ ପଡ଼ିକିରି ହେଲେ ହେଲେ 30 ନାଇଁ ବା।
ଏଇଟା କୋଦଳ ହେଲ ପଇସା ଦେଖନ୍ତୁ ଝିଲିରେ ହେଇଛି ଦେଖୁନି ଆଣିଲ କରିଲି ନା ମିଳିଲି ମୁଣ୍ଡ ଖରାପ କିଲ ବସୁ ଯାଉ ଏକା ଏକା ଜଣେ ଜଣେ ସବୁ ଆସିବେ ନା ଆଉ ସେ ଗୀତ ଆମେ ସବୁ ଆସିବୁ କଥା କୁହ ଭାଇ କଥା କୁହ କଥା ନ କହିଲେ ଶୋଇ ରହିଥିଲେ ସବୁ ମାରିନେବେ ଜାଣିଥାଓ ଭାଇ ସବୁ ମାରିନେବେ ଜାଣିଥାଓ ଆଉ ଗୋଟେ କେତେ ଗାଇବେ କି ସିଆଡ଼େ ସୁଟିଂ ହେଇଯିବ କି ଆର୍ ଗାଁରେ ମହିଳା ଯେନ୍ ଲୋକ୍କେ ଆମେ ରଖ୍ସୁଁ ଭାବ୍ସୁଁ ସେ ଲୋକ୍ମାନେ କାଣା ଟିକେ ପାଠ୍ ସାଠ୍ ନେଇ ପଢ଼ିଥାନ୍ ସେମାନେ ନେଇ ବୁଝିପାରନ୍ ଯେ ଆମେ ପାଞ୍ଚ ଲୋକନେ ଯାଇକରି କଥା ବିଚାର ନେଇ ଲାଗିପାରୁଁ ୟା ଭଦ୍ର ବ୍ୟକ୍ତି ପାଖେ ଯାଇକରି କଥା ବିଚାର ନେଇ ଲାଗିପାରୁ ଏଇଟା ସେମାନେ ସଙ୍କୋଚ କରସନ୍ ସେମାନଙ୍କେ ଆମେ ନିଜେ ନି କହିବା କି ତମେ ମହିଳାମାନେ ନେଇ ରହ ବୋଲିକରି କିନ୍ତୁ ଆମେ କହିସୁ ସେମାନେ ଏକା ନେଇ ରହୁ କହିସୁ ଯୋଗଦାନ କରୁଛନ୍ ବୋଲେ କାଁ କରି ଆମେ ତାକୁ ଟିକେ ବୁଝାବାକୁ ପଡ଼ୁ ଏଟା ଟିକେ ମାନଦାନ ହିସାବରେ ଦେଖୁଛନ୍ ମାନ୍ୟ କରିକିରି ଆର୍ ବେଶୀ କଥାବାର୍ତ୍ତା ତ ନାହିଁ କ'ଣ ଯାହାକି ଗୋଟେ ପଚରାବ ବୋଲେ ସେ କଥା ଗୁଡ଼ାକ ଟିକେ କହିବି ଦିଦି ଆମକୁ ଶିଖେଇଲେ ଗ୍ରୁପ୍ କରିଲେ ଫାଷ୍ଟ ଫାଷ୍ଟରେ ଆମେ ଗଲୁ ତାପରେ ବ୍ୟାଙ୍କ ଯିବାର ଆଗରୁ ମୋର ଟିକେ ଇଏ ଥିଲା ତ ଆମର ଟଙ୍କା ଫଙ୍କା ବାନ୍ଧିଲେ ଆଗରୁ ମୁଁ ଟିକେ ଯାଉଥିଲି ତାପରେ ବ୍ଲକ୍ ଯାଇନଥିଲି ବ୍ଲକ୍ ଗୋଟେ ଥର ଗଲା ପରେ ସାହସ ହେଲା ବିଡ଼ିଓ ସାଙ୍ଗରେ କଥା ହେଇକି ଆମେ ଲୋନ୍ 3000 ଉଠେଇଲୁ ଆମର ଏଇ ଖାତାରୁ ତା'ର ଆସ୍ତେ ଆସ୍ତେ ଆମକୁ ଏତେ ସାହସ ପାଇଲା ଆମେ ମାସକୁ ଯେଉଁ ଆମର ମାସିଆରେ ଟଙ୍କା ନେଇକିରି ଖାତାରେ RD ଖାତା ଅଛି ଆମର RD ଆମର ଯେତିକି ଅଛି ତାର ତିନି ଗୁଣ ଆମକୁ ସୁଧ ଋଣ ଦେବ ବୋଲି ସେ ଆମକୁ ସାଙ୍କ୍ସନ୍ କରିଥିଲେ ତାପରେ ଆମକୁ 12000 ମିଳିଥିଲା ଏବେ 24000କୁ ଆମେ ଆପ୍ଲାଏ କରିଛୁ କିନ୍ତୁ ଆମେ କେମିତି ଏବେ ନୂଆ ଜୀବନ ଫେରି ପାଇଲା ଭଳିଆ ଆଗେ ତ ଆମେ ଘର କାନ୍ଥ ବାଡ଼ ଭିତରେ ଥିଲୁ ବାହାରି ଆମକୁ ଆସିବାକୁ ଏଲାଉ ନଥିଲା SDO BDO ସମସ୍ତଙ୍କ ସାଙ୍ଗରେ ଆମେ ବେଙ୍ଗି ରଜାହାରକୁ ଆମେ ଯିବାକୁ ଆମର ସକ୍ଷମ ଥିଲା କି ଆମେ ରଜାହରେ ଯାଇକି ରଜା ରାଣୀ ସମସ୍ତଙ୍କ ସାଙ୍ଗରେ ଆମେ କଥା ହୋଇପାରୁ ଆମେ ପାଞ୍ଚ ଥର ଆସିଲୁଣୁ ଆପଣଙ୍କୁ ଦେଖୁନୁ କି ଭାଇଚାରମାନଙ୍କୁ ମଧ୍ୟ ଦେଖୁନୁ ଆମେ ଫେରି ଯାଉଛୁ ତା ପାଇଁ କଥା ହେବେ ଆସୁ ଏମାନେ ତ ଆମର ଇଏ ଆସିବେ କି 3525 ଆମର ଖାତାରେ ଅଛି ଜଣ ଜଣେ କହିଲେ ନା ନେଖା ହେଲେ ଜଣା ପଡ଼ିବ 24000 କେତେ ନେବୁ ନେବେ ଆଉ ଗାଁ ଗାଁ ନେବୁ ନେବି କହିଲେ ପଇସା ମଟ ନଥିବ ବାଣ୍ଟିକି ଦିଆ ହେବ ନା ହଁ ଘର ଅସୁବିଧା ଅଛି ପିଢ଼ି ଅଣା ହେବ ଟିକେ ଭଲ ନାହିଁ ମୁଁ ନେଇଥିଲି ବାପା କ'ଣ ପୂଜା ପାଣି ଇଏ ଯେଉଁଟା ଅଛି କହିବାର ପୁଅ କାହାର ଭୟ କରିବା ସେମିତି ଥିଲୁ ଆମେ କିଛି ଜାଣିନଥିଲୁ କି ଶିଖିନଥିଲୁ ଆମେ 15 ଭିତରେ ସାରି ଭଳିଆ ଥିଲୁ ଆମେ ଏତିକି କଥା କହିବାକୁ ସାହସ ନଥିଲେ ଆମେ କାହାକୁ ଦେଖିଲେ ଥରୁଥିଲୁ କିନ୍ତୁ ଆମେ ବାହାରକୁ ଗଲୁ କେତେ ଶିଖିଲୁ ଆମକୁ କେତେ ଶକ୍ତି ପାଇଲୁ ଆମେ କେତେ ଶିଖିପାରିଲୁ ଆମର ଗ୍ରୁପ୍ ଯାହାର ଅସୁବିଧା ଯଦି ହେବା ବୋଲେ ସମସ୍ତେ ନେଇପାରସନ୍ ଯାହାର ଯଦି କିଏ ଯଦି ବେମାର ସେମାର ପଡ଼ବା କି କାହାର ଘର ଯଦି ବାହାଘର ଯଦି ହେବା ବୋଲେ ମୋତେ ଦିଅ 2000 ମୋତେ ଦିଅ ବୋଲିକରି କହିଲେ ସେତାକେ ଦିଆହେସି ଏଇଟା ରଗୁଲି ସୂତା ଆମର ଆଡ଼େ ବହୁତ ଚଲ୍ସି ଟେରିକଟ୍ ରୁବିଆ ଶାଢ଼ୀ ମାଆ ମାନେ ଯଦି ପିନ୍ଧିବେ ବୋଲେ ସାୟା ନେଇ ପିନ୍ଧନ୍ ବ୍ଲାଉଜ୍ ନେଇ ପିନ୍ଧନ୍ ବୋଲେ ଏଇ ଶାଢ଼ୀକି ବହୁତ ପସନ୍ଦ କରୁଛନ୍ ତାପରେ 20 ଜଣକେ ମୁଇଁ ବସେଇକରି ମିଟିଂ କରାନି ମିଟିଂ କରେଇ ସାରା ପାଲା ସମସ୍ତେ ରାଜି ହେଲା ତାପରେ ଯେ ମୁଇଁ ପଇସା ମୋତେ 16000 ଦେଲି ଆର୍ ମୋତେ ଯଦି 16000 ଦେବ ବୋଲେ ମୁଇଁ କପଡ଼ା କିଛି ବିଜନେସ୍ କଲେ ତୁମର ପଇସା ତୁମକୁ ମୁଇଁ କ୍ଲିୟର୍ କରିବି ବୋଲି ମୁଁ କହିଲି ମାସକ ମାସ 1200 ମୁଇଁ କ୍ଲିୟର୍ କରିଦେଲି ଏଇଟା ହେଉଛି ଜେଣ୍ଟସ୍ମାନଙ୍କର ଜିନ୍ସ ସାର୍ଟ ପ୍ୟାଣ୍ଟ ଏ ଲୁଙ୍ଗି 80 ମୁଇଁ ବସିଛି ମୋର ହଜବେଣ୍ଡ ଇଞ୍ଜେକ୍ସନ୍ ପତ୍ର ଦେଇଯାଏ ଆମେ 2 ରାଜି ହେଇକରି କପଡ଼ା ଲତା ସବୁ ଆମେ ବିଜନେସ୍ ସେଥିରେ ବହୁତ ଚାଲିଛି ଏଇ ଜାଗା ଯେନ୍ଟା ଅଛି ଆରୁ ବଢ଼ାବାକେ ଚେଷ୍ଟା ବଡ଼ କରବାକେ ଚାହୁଁଛୁ ଭାବିଛେ ପାଠ ପଢ଼ାପଢ଼ି କଲେ ସେ ନିନିକି ବି ପଢ଼ାପଢ଼ି କଲେ ଭଲ ଘର ଘରଟି କି ପାଠ ସାଠ ପଢ଼ି ପାରିଲେ ଚାକିରି ବାକିରିଟେ ହେଲେ ଭଲ ଘର ଘରଟି ମିଳିବା ବୋଲି ପୁଅମାନଙ୍କର ସେଇ 250 ମୋର ନାଁ କୁବେର ମୋର ମେଟ୍ରିକ ପାସ୍ ମୋର ସବୁ ମୋ ନାଁରେ ରହିବ ତ ନାଇଁ କୁମାରୀ ସବୁ କରୁଛି କିଣା ବିକା ଯେଉଁମାନେ ନେଉଛନ୍ତି ଧାର ଡେଲି ତାମାନେ ରିପୋର୍ଟ ଦୋକାନରୁ ଯାହା ଯଦି ଯିବ ସବୁ ଲେଖା ହୁଏ ତାମାନେ ଯେତେ ପଡ଼ିବ ହଁ ସବୁଦିନ ତ ଖର୍ଚ୍ଚା ଚାଲିଛି ଚାଲିଛି ମୁଁ ନିଜେ ଲିଷ୍ଟ ତିଆରି କରି ତାହାକୁ ଦେଇଗଲେ ମୋ ନିଜର ଘସି ବେଶୀ କରି ହଁ ପ୍ଲାନ୍ ଅଛି ଜାଗା କମ୍ ହେଉଛି ଦୋକାନ ଘର ହିସାବରେ ଟିକେ ଜାଗା ଭଲ ହେଇକରି ଆଉ ଟିକେ ବଢ଼ାବାର ଚେଷ୍ଟା ଅଛି
ତ ମୁଁ କୌଣସି ମିଟିଂରେ ଯାଏ ନାହିଁ ନାହିଁ ମୋର ସେଥିରେ କୌଣସି ନାଁ କୌଣସି ମୋର ପ୍ରଶ୍ନ ନାହିଁ ସେଇଠି ଅବିବାହିତ ଅବସ୍ଥାରେ ଅଛି ମୋର କିଛି ସେମିତି ସଞ୍ଚୟ ନାହିଁ ସେ ହିସାବରେ ମୁଁ ସଞ୍ଚୟ ନାହିଁ ସେ ଗ୍ରୁପରେ ସଞ୍ଚୟ ନାହିଁ ନିରଞ୍ଜନ ବିଷୟ ହଁ ଭଲ ଲାଗୁଛି ଭଲ ଲାଗୁଛି ମହିଳା ସଂଗଠନରେ ସେ ମହିଳାମାନଙ୍କୁ ଏକା ଏକଜୁଟ କରି ସେମାନଙ୍କର ସଞ୍ଚୟ ଯୋଜନାଟାକୁ ଇଏ କରନ୍ତି ଗାଁର ପରିମଳ ଯୋଜନା ପାଇଁ ଟିକେ ଲୋକମାନଙ୍କୁ ବୁଝାନ୍ତି ଆଉ ସେଇଟା ଆମକୁ ଟିକେ ଖୁସି ଲାଗୁଛି ଏତେ ବଡ଼ ଡେଭଲପ୍ କଲେ କାରଣ ଇଏ କଲେ ବୋଲି ଆମକୁ ବହୁତ ଖୁସି ଲାଗୁଛି ଆଉ କହୁଛନ୍ତି ଅଣ୍ଟା ନେ ତ ଘରେ ବସିବେ ଅଣ୍ଟା ଚୁଲି ରାନ୍ଧିବେ ଆଉ ରୋଷେଇ କରିବେ ମାଗି ନାନି ଯିବେ ଅଫିସ୍ ବୁଲିବେ କାଲି ମୁଁ କି କେଉଁ କଥା କହନ୍ତି ନା ପଲ୍ଲୀ ମଫସଲ ଜାଗାରେ କେତେ ପ୍ରକାର କେତେ ଲୋକ କଥା କାହିଁକି ଯେହେତୁ ଶିକ୍ଷା ଯୋଗ୍ୟତା ନଥାଏ ସେମାନଙ୍କ ପାଖରେ ଆଗରୁ ମଧ୍ୟ ଆମ ଗାଁ କୋଠ ଯେଉଁ ବନ୍ଧ ଅଛି ସେଥିରେ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ପଇସା ଦେଇକିରି କରାହେଇଛି ଭାଗ ଅଛି ସେଇଟା ମାଛ ଚାଷରେ ସନ୍ଧ୍ୟା ଭାଗକୁ ଆଉ ନ ଯାଇକିରି ଏ ଲୋକକୁ ଧରିକିରି କାମ କରିକିରି ବନ୍ଧରେ ମାଛ ଛାଡ଼ିକିରି ଏ କାମ ଯୋଜନା ଚଲେଇଛି ଆଗ ଚାନ୍ଦା ଭଜା କଲେ ଏକା କାମ ହେଉଛି କେମିତି ଗୋଟେ ବିଂଶ ଶତାବ୍ଦୀରେ ଗୋଟେ ହେଇକିରି ଆଉ କେମିତି ଯିବେନି ପଦକ କଲେ କିଛି ଶିକ୍ଷା କରିବେ କିଛି ଆଉଟ୍ ଆଣ୍ଡ ନଲେଜ୍ ସେମାନଙ୍କୁ ଭୋଗ କରିବେ ଦଶ ଟଙ୍କା ଗ୍ରୁପ୍ ହେଇକିରି ଦଶ ଟଙ୍କା ନାକି ବାହାରୁଛି ପାଠ ପଢ଼ିବାର ଯେତିକି ଅସୁବିଧା ଥାଏ ସେଥିରୁ ଆଣିକିରି ଆମେ ପାଠ ଆମର ଆଗରୁ ଆମର ବାପା ମାନେ ଯେମିତି ଥିଲେ ତାଙ୍କ ପିରିୟଡ଼ରେ ଛୁଆଁଛୁଇଁ ହେଉନଥିଲେ ଛୁଆଁଛୁଇଁ ଏପରିକି ଗୋଟେ ଜାଗାରେ କାମ ବି କରୁନଥିଲେ ଆମେ ସମସ୍ତେ ଯେତେବେଳେ ଗାଁର ସମସ୍ତେ ଏକତା ହେଲୁ ଏକତା ହେଲା ପରେ ଗୋଟେ ଜାଗାରେ ବସିକିରି ମିଟିଂ କଲୁ ତାପରେ ଯେକୌଣସି କାମ ପଡ଼ିଲା ବି ସମସ୍ତେ ମିଳିମିଶିକିରି କରିବା ପାଇଁ ବାଧ୍ୟ ହେଲୁ ଆଉ ସେଇଦିନଠୁ ଆମର ଚାଲିଛି ସମସ୍ତେ ମିଳିମିଶିକିରି କାମ କରୁଛୁ ଗୋବିନ୍ଦ ବାଗ ଜ୍ଞାନ ବିଏସ୍ବିକେରେ କାମ କରିକି ଆଜି ଭଲସେ ଚଲୁଛୁ ଅସୁବିଧାଟା କ'ଣ ବୋଇଲେ ମୁଁ କେମିତି କହିବି ଅସୁବିଧା ହବ ଆମ ଘର ଛୁଆଞ୍ଚି ପଳେଇଲେ ଅସୁବିଧା ହବନି ଆମ ଘର ମହାପୁର ଅଛି ଜାତିଭେଦ କରୁଥିଲେ ଯାହା ଗ୍ରାମ ବିକାଶ ହେଲା ଦିନ ସବୁ ମିଶିକି ମିଳିମିଶିକିରି କାମ କରୁଛୁ ନାଇଁ ଆଜ୍ଞା ସବୁ ମିଳିମିଶିକିରି କାମ କରୁଛୁ ଆମେ ଆଉ ଖୋଜିଲେ ହବ କି ସଭା ମଝିରେ ଆମେ ଭଲ ଭଳିଆ ଖୋଜିପାରିବା ଏଇ ଦେଶ ଲୋକ ତ ଆମେ ଟାଉନିଆ ଲୋକ ହଉନି ଛୁଆଙ୍କୁ ଭଲ ଜାଣୁନାହାନ୍ତି ପରିବାର ଦେଶ ଲୋକ ତ ମହିଳା ଲୋକ ତ ଛୁଆଙ୍କୁ ଭଲ ବୋଲି ଖୋଜୁଛନ୍ତି ଆଉ ଆମେ ପାଞ୍ଚ ଜଣ ବସିଥିବା ଛୁଆ ଭଲ ଖୋଜିପାରିବେ ମିଟିଂରେ ଆମେ ଯଦି ଖୋଜିବା ବୋଲେ ଖରାପ ହବ ହେଇନି ରକ୍ତଟା ହେଉଛି ସବୁ ଗୋଟେ ଏମିତି ଗୋଟେ ଅଛି କଥାଟା ହେଇଯାଉଛି ଆଉ ମିଟିଂରେ ମନ୍ଦିରରେ ଆମେ ଯଦି ଛୁଆଙ୍କୁ ଭଲ ଖୋଜିବା ବୋଲେ ହବ କି ହେନ୍ତା ବାଛିବେ ବାଛିବେ ମହାଜି ଜାତ ସବୁ ବାଛିବେ ରା ପିଲାନେ ବାଛିବେ ବୋଲି ମହାଜି ମାନେ ତ ବାଛିବେ ହେଇ ବାଛିବେ ଯେତେ ଗ୍ରାମ ବିକାଶ କଲୁ ବୋଲିକରି ଆର୍ ପାଖ ସାଲ୍କେ ଚାଲ ବୋଲବେ ଆମେ ଛେଇ ହବ ବୋଲବେ ନାଇଁ କହ ହେ ଛୁଆଁ ବାଛିବେ ବାଛିବେ ମହାଜି ମାନେ ବାଛିବେ ଆମେ ବି ଘଷିଆ ବୋଲୁଛୁଁ ଗୋଟେ ଜାତ ସେତାକୁ ଆମେ ବି ତ ମହାଜି ମାନେ ଛିଆଁ ବାଛମୁ ନାଇଁ କେଁ ରନ୍ଧାବଢ଼ା କର୍ମୁ ଆମେ ନେଇ ଛେମୁ ବୋଲି ତ ଆମେ ବି କହେମୁ ସେନ୍ତା ସେମାନେ ବି ଏନ୍ତା ଗ୍ରାମ ବିକାଶ ବଲା ମିଟିଂ କଲୁ କେନ୍ ଜାଗା ଗଲୁ ହେନ୍ତା ନେ ଛିଆଁ ନେଇ ବାସ ଗ୍ରାମ ବିକାଶ କଲା ଦିନୁ
ସେମାନେ ତାଙ୍କର ଘରକେ ଗଲେ କାଞ୍ଚି ହଉ କି ଜାଣା ହଉ ସେ ଜାଗାରେ ନେଇ ବାଛୁ ସେଇ ହିସାବରେ ଆମକୁ ସେଇଟା ବାରୁଥିଲେ ଆଗ ବହୁତ ଏନ୍ତା ବାରୁଥିଲେ ଇହାଦେ ତ ଏତେ ନାହିଁ ବାରବାର ଆଜ୍ଞା ଇହାଦେ ଆମେ ଗୋଟେ ସାଇକେଲରେ ବସିକିରି ବି ଯାଉଛୁ ଗୋଟେ ଆସନା ଜାନା କରୁଛୁ ହୋଟେଲରେ ବସିକିରି ଖାଉଛୁ ବି ତାଙ୍କର ଘରେ ଖାଇଲେ ବି ଏନ୍ତା ପାଖେ ପାଖେ ଖାଉଛୁ ଏନ୍ତା ସଟେଇକିରି ଦିହି ଲଗେଇକିରି ନାଇଁ ଖାଇବାର କିନ୍ତୁ ପାଖେ ପାଖେ ଏନ୍ତା ବସିକିରି ସଟେଇକିରି ଖାଉଛୁ ଯେମାନେ ବାହା ବୁହି ହେଲେନ ସେଇମାନେ ଟିକେ ହେତକିରି ବାହୁଛନ୍ ଆଉ ପିଲାମାନେ ଯେ ଅଛନ୍ ବାହା ବୁହି ନାଇଁ ହଇ ସେମାନେ ସାଙ୍ଗେ ବସିକିରି ବି ଖାଉଛନ୍ ସବୁ ମହାଜୀ ମାନେ ଗଲେ ବି ଗଲା ଯେ ଏସିନ୍ ଆମର ଗାଁରେ ମନ୍ଦିରଟେ ହେଇଛି ଗାଁ ଗହଳିର କଥା କହୁଛୁ ମନ୍ଦିରରେ ହେଇଛି ମନ୍ଦିର ଭିତରକେ ଆମକୁ ନାଇଁ ପସନ୍ଦ ଲାଗ୍ଲା ଆଜ୍ଞା ଆମକୁ ହେନ୍ତା ଲାଗ୍ଲା କିନ୍ତୁ ଆଜ୍ଞା ଲୋକେ ସବୁ କଥାକେ ନାଇଁ ଭାବି ପାରବାର ତ ବୋଲେ ଆମେ ମାନେ ବଡ଼ ବଡ଼ ଲୋକର ସାଙ୍ଗେ ତ କିଛି କରି ନାଇଁ ପାରୁ ହଁ ଶୁଣୁଛନ୍ କମିଟିରେ ଶୁଣୁଛନ୍ ଆଜ୍ଞା କମିଟିରେ ସେମାନଙ୍କର ଯେତିକି ହକ କହିବାର ଲାଗି ଆମର ବି ସେତିକି ହକ ଆମେ ବି କହିପାରସୁଁ ସେ କଥା ଆଜ୍ଞା ଏଇଟା ଗ୍ରାମ ବିକାଶର କଥା ଗ୍ରାମ ବିକାଶରେ ଭାବସନ୍ ଗାଁର କଥା ଗାଁରେ ଭାବସନ୍ ତ ଆଜ୍ଞା ବୋଲେ ସେଥି ଆମେ କହିପାରୁ ନାହିଁ କିଛୁ ಬೇರೆ ಬೇರೆ ನದಿಗಳಿಗೆ ಬೇರೆ ಬೇರೆ ಹೆಸರಿದ್ರು ನೀರು ಒಂದೇ ಅವುಗಳು ಸಂಗಮವಾಗುವ ಸಾಗರ ಒಂದೇ ಹಾಗೆ ଆଜି ଆମେ ଆମର ଯେନ୍ କମ୍ୟୁନିଟି ହଲ୍ ହେଇଛେ ସଂଶୋଧନ ଯେନ୍ ଆମକୁ ହଜାର ଟଙ୍କା ଦେବାକୁ ପଡ଼ୁଛି ସେଥି ଉପରେ କିସ୍ତି ଉପରେ ଆମେ ଯେନ୍ ଲାଟ୍ରିନ୍ ବାଥରୁମ୍ ଯାଇ କହୁଛୁ ସେଥି ରକ୍ଷଣା ବିକଣ ତାର ସଙ୍ଗେ ସଙ୍ଗେ ଇଲେକ୍ଟ୍ରି ଖର୍ଚ୍ଚା ବାବଦ ନେଇକରି ସେ ଉପରେ ଆମେ ଆଜି ଆଲୋଚନାଟେ କରିବୁ ଚାର ବର୍ଷ ହେଲା ଆମେ ଶ୍ରମଦାନ କରିକରି ଇ ଔଷଧ ମୁଡ଼ା ଛୋଟ ଗାଁ ବୋଲିକରି ଏଡ଼େ ଏଡ଼େ କାମ ବଡ଼ ବଡ଼ କାମ ହେଉଛି ଛୋଟ ଗାଁ କିନ୍ତୁ ବଡ଼ ବଡ଼ କାମ ହୋଇପାରୁଛି କିନ୍ତୁ କମିଟି ହଲ୍ଟା ଆମେ ବର୍ଷେ ସାରା ହେଇଗଲାନ ଯେ ସରିଗଲାନ ଦୁଇ ଦିନ ମାତ୍ର ଦୁଇ ଦିନ ଲାଗି ଦୁଇ ଦିନ ଯୋଉ ଯୋଉଟେ ପାଲି ପଡ଼୍ବା ଦୁଇ ଦିନ ଲେଖାନ୍ ପଡ଼୍ବା ସେଥିର୍ଲାଗି ଭାଇମାନଙ୍କୁ ଡାକ୍ଲା ବେଲ୍କେ ସେନ କିଏ ବୋଲଛେ ପାଲି ନେଇ ଯାଉଁ କିଏ ବୋଲଛେ ମଜୁରୀ ନେଇ କରୁଁ କିଏ ବୋଲଛେ ମଜୁରୀ କରିଯିମି ଇଟା କାଣା ସେଟା ଯାହା କହିବାର ଅଛେ ଇନ ଖୋଲା ଖୋଲି କଥା କହିବି ଆର୍ ଦୁଇ ପଇସା କମାବା ଲାଗି ସବୁଆଡ଼େ ଯାଉଥିମା ବୋଲେ କମିଟି ସେଣ୍ଟର ନେଇ ହେଇପାରେ ଆର୍ ସମସ୍ତେ ଗାଁ ମାରିଲୁ ଧ୍ୟାନ ଧାରଣା ଦେଇକରି ନିଜର କାମ ବି କରୁଁ ଆର୍ କମିଟି ସେଣ୍ଟର ବି କାମ କରୁ ସମସ୍ତେ ମିଶିକି କାମ କରିବା ପାଇଁ ଚାହୁଁଛୁ ପୁରୁଷମାନଙ୍କର ମତାମତ ଦିଅ କହିଲେ ଯଦି ପୁରୁଷମାନେ ସାହାଯ୍ୟ ନ କରିବେ ଆମେ କରିବୁ ଛାତି ଥିଲେ ବୋଲେ ତମେ ମାନେ କେନ ଥିଲ ଝିଅକୁ ଖସରେଇ ଦିଅ ତମର ଇଜ୍ଜତ ଥିଲା କାଇଁ ଆଜି ଟେଲର ଶିଖିଲେ ଯେ ସେ ତାକୁ ଅରଉଛ ସେ ଝିଅ ଆଠଟା କି ଦଶଟା ଗାଁଖୁଲି ସାଫ କରିବ କେତେ ଦିନ ରହିବେ ସେମାନେ ଯଦି ଆମେ ରଖିପାରମା ଗାଁ ସଚେତନ ଦେଖତେ ଯିମା ଯଦି ରଖିପାରମା ଦଶ ବର୍ଷ କି ପନ୍ଦର ବର୍ଷ ରଖିଲେ ଆମେ ଦୁଇ ପଇସା ପାଇମା କି ଚାରି ପଇସା ପାଇମା ଇଟା ଆମର ଭବିଷ୍ୟତ ଚିନ୍ତା କର କାମ ଯେତେବେଳେ ବନ୍ଦ ହେଇଗଲା ଆମର ସେଟା ପଡ଼ିକରି ସବୁ କାମ ତ ହେନ୍ତା ହେଇଛି ଯେ ତମେ କମିଟି ବାଲି ମିଟିଂରେ ଗାଁକେ ଡାକିଛ କେ କି କମିଟି ତମର ମିଟିଂ କରିଛ କେ ବୋଲେ ଏତେ ଆଜି ଦିନ ବନ୍ଦ ହେଲା ନିଆଡ଼ି କେନ୍ତା କରମା କାମଟେ କମିଟି କାହାକେ ନେଇକିରି କମିଟି ଯଦି କମିଟି ବାଲି ନିଆଡ଼େ ଗାଁକେ ଡାକି ଦିଅ ତମେ କହୁଛ ଯଦି ତିନିଟା ମିଟିଂ ନିଆହେଲେ କାଟି ଦେବା ବୁଝ ହେଲେ ଦଶଟା ମିଟିଂ ନିଆହେଲେ ଯେ ମେମ୍ବର କାଟି ନି ପାର ତମର ପ୍ରେସିଡେଣ୍ଟ ସେକ୍ରେଟାରୀ ଚାରିଟା ଲୋକ ଥିଲି ଖାଲି ମିଟିଂ ଉପରେ ଯେତେଟା ତ ଧୋଖା ହେଲା ଯେନି ତୁ ତମକୁ ଆମେ ପାଲି ପକେଇ ଦେଲୁ କହିଲା ଦେଲୁ ଗୋଟେ ଆଗେ ସେ କଥା ସରିଗଲା ତାପରେ ଆମେ ଚକିଦା ଡକେଇଛୁ ଯେ ଗାଁ ଯାଇକି ଡାକିଦେ ବୋଲିକରି ସେଠାରେ ସେ ବୁଲି ବୁଲି ଡାକିଲା ଗାଁ ଯାଇକି କୌଣସି ମନୁଷ୍ୟ ପିଲାଟେ ଆସିକି ବସି ଇ ଝିଅ ପିଲାମାନେ ଖାଲି ଗୁଡ଼ା ଦେଇଥିଲେ ଆମର ପଢ଼ାତୁ ବି ନାହିଁ କି ଗାଁତୁ ବି ନାହିଁ ଛାଡ଼ିଦେମା ବା କର୍ମା ବା ନାଇଁ କରୁ ସବେ ଶୁଣମା ଆର୍ ଇନୁ ଯେନ୍ ହେଲେ ଯିମା ଯଦି ନି ବାହାରିବେ ସେ ପ୍ରେସିଡେଣ୍ଟ ସେକ୍ରେଟେରୀ ଆର୍ ମେମ୍ବର ମୁଡ଼ା ଏ ମୁକୁଟ ବଧା ହେଇଛି ସେମାନେ ଖାଲି ଗାଁ ଦେଇ ମୁନୁ ସରିନ ଆର୍ ବାକି କେହି ନି ଆସିନାର ଉନ୍ନତି କାମ ନି କରନ୍ତି କୋଡ଼ିଏ ଦିନ ରାଖିଛ ପାନ୍ ଗୁଡ଼ୁ ନେଇ ଶୁଣିପାରବ
କବାର କରିଛେ ଗୋଟେ ଦୁଇ ଗୁଡ଼ାଏ କବାର କରିଛେ ଅପର ଦିନ ତିନି ଦିନ ହେଲା ଆଜ୍ଞା କହିକିରି ବୋଲି ତମେ ନାଇଁ ଫିର୍ ମୁଡ଼ ଖଟାଲେ ମୁଁ ନାଇଁ ହୁଏ ଆଜି ବେଶୀ ଦିନ କହିଲେ ପଚାର କହିଲ କେନ୍ତା କର୍ମା ମୁଁ ବୋଇଲି ଯେ ଯୋଗାଯୋଗ କର ମିଟିଂ ହେଲେ କରୁ କମସେ କମ ତମକୁ ଡାକିଗଲି ମୁଇଁ ମିଟିଂଟେ କରିଦେବା ବୋଲେ ଭାରତ କମିଟି ପଲସ୍ତରା ଏବଂ ଫ୍ଲୋରିଂ କାମ ପାଇଁ ପାଲି ହିସାବରେ କାମ କରି ଆସିବେ ମୁନୁଷ ମାନେ ନେଇ ଆସିବେ ତାଙ୍କର ଘର ମାଗଣିଆ ମାନେ କାମ କରି ଆସିବେ ବୋଲି ସମସ୍ତଙ୍କ ମତାମତ ନେଇକରି ସିଦ୍ଧାନ୍ତ କରାଗଲା ଆମେ ଘରୁ ନେଇ ଦେଇପାରିବାର କହିବା କାରଣ ଏନ୍ତା ବାହାରିକି ଜମା ହେବ ଇଲେକ୍ଟ୍ରିର ଇ ମାସରେ ତାର ଇଲେକ୍ଟ୍ରି ବିଲ୍ ଆସ୍ବା ଇ ମାସରେ ଥରେ ଲେଖା ତାର ବିଲ୍ ଆସ୍ବା ସେ ବିଲ୍ର ଲାଗି ତ ଆମର ଗାଁ ପାଣ୍ଠିରେ ପଇସା ନେଇନ ଯେ ଗାଁ ପାଣ୍ଠିରୁ ବିଲ୍ ସବୁଦିନ ଦେବା ତା ପ୍ରତ୍ୟେକ ପରିବାରରୁ ଯେତିକି ବି ପଡ଼ୁ ପାଞ୍ଚ ପଡ଼ୁ କି ଦଶ ପଡ଼ୁ ତା ସମସ୍ତେ ଯଦି ମାସକେ ମାସ ଦେବା ଆମେ ପଇସା ଚିପୁଇ ମୋତେ ଭଗବାନ କାହା କାହା ସବୁ ରଖିଛି ମୁଇଁ 20-25 ବର୍ଷରେ ବିହା ହୋଇଛି ହଁ କାହିଁ ହଁ 20-25 ବର୍ଷରେ ମୁଇଁ ବିହା ହେଇଛେ ମୋର ବୁଢ଼ା ତ ବହୁତ ବଡ଼ ଲୋକ ସେ ଲୋକ ମୁଇଁ କାହାକୁ ବୋଲି ନା ଭାବି 20-25ଟା ହେ ସୁନା ପୁତି ତ ଷାଠିଏଟା ଗଣି ନେଇ ପାରେ ନା ଗଣି ନେଇ ପାରେ 30ଟା ପୁତି ପୁତି 30ଟା ଫାଷ୍ଟରେ ବାହାରିଲି ବାହାରି ବମ୍ବେ ବରମ୍ବର ଷ୍ଟେସନ ପହଞ୍ଚିଲି ଏକେଲା ହେଇଯାଇଥିଲି ସେଇଠିରୁ ଗୋଟେ ସାଙ୍ଗଟେ ମିଶିଲେ ସେଇଠୁ ମିଶିକିରି ଗଲୁ 2 ଦିନ ଷ୍ଟେସନରେ ରହିଲୁ ଘର କିଛି ଧରିପାରିଲୁନି ନାଇଁ ଏଇ ବର୍ଷ ଏଇଟା ଦେଖୁଛ ଏଇଟା ଏଇଟା ଆରେ ହେଟା ମାନେ ସବୁ ଏଡ଼କି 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 ହେଇଛେ ବମି ଯାଇଛେ ଗୋଟେ ପୁଅ ରାପୁରେ ଅଛେ ଗୋଟେ ପୁଅ ନାତି ଏ ସମ୍ବଲପୁରରେ ଅଛେ 3ଟା କି 4ଟା ନାତି ମେଣେ ଭୁତି କରୁଛନ୍ ରିକ୍ସା ଚଲୁଛନ୍ ପ୍ରାୟ ଗୋଟେ ହପ୍ତାଟି ଖଣ୍ଡେ କାମ ପାଇଁ ଟ୍ରାଏଲ୍ ଗଲୁ କାମ କୁଆଡ଼େ ମିଳିଲା ନାହିଁ ମାସେ ଖଣ୍ଡେ ବସିବାକୁ ପଡ଼ିଲା ଜମିନ ବାରି ଖୋଳେ ଖୋଳେ ବସେ ତ କମା ଧମା ନେଇ ହେଲା ମକାର କଲା ମୁଁ କହି ଖାଇ ଯାଇଛୁ ହଁ କୋଇ ବି କାମ ଧୁମକେ ଧୁମକେ ଜାନା ପଡ଼ତେ ଦିନ ମେ ନେଇ ତୋ ରାତ ମେ ବି କାମ ମିଳତେ ଦଶ ଲୋକ ସାଥ ଘୁମତେ କାମ କରତେ ବମିତି ଘର ବନାସନ ଇଟା ମାନେ ଦେସନ ୱା 20 ମହଲା 10 ମହଲା 12 ମହଲା ଅଛେ ବୋଲିକିରି କହସନ ଦିନ ଘୁମନେ ଯାତେ ଆପଣା ଫିଲ୍ମ ସିଟି ହଁ ଏଥା ଗେଟ୍ ଅପ୍ ଇଣ୍ଡିଆ ସାର୍ ମେ ସୁବେ 4 ବଜେ ଉଠନା ପଡ଼ତେ ଆପଣା ଲେଟ୍ରିନ୍ ଜାନେ ଗଲେ ଇତନା ବଡ଼ା ଲମ୍ବା ଲାଇନ ବୋଲୁ ମତେ ଆପଣ ସିରିୟସ ଲୋକ ହେଇଗା ତ ନେଇ ଯା ସକତେ ନା ଲାଇନ ତୋଡ଼କେ ଆସନ କାମେ ତିଆରି ନୂଆ ନୂଆ ଖାଇ ଆସିଲେ ଭାଗିଲେ ଦିନ ବାର ଦୁଇ ସାର ପଇସା ଆଣି ଦେସନ
और पानी भरना, रोटी करना, सुबह उठ के ट्रेन पकड़ के जाना बहुत तकलीफ है। गाँव में रहना पसंद करेगा। क्यों? गाँव में बाप माँ माँ बाप सब लोग है ना, सबको देखना पड़ता है। उधर रहेगा तो कोई किसको नहीं देख सकता है ना, हम ज़्यादा तकलीफ होता है उधर भी। हाँ अरे तो तेल खोल नून खोला गोटे घेनिकी खोई और कहती पैसा रखमु पैसा रखु हम पेट्रोल खोलता नहीं है लेवे। इसलिए हम उड़ीसा में खाली छोड़ के रायपुर भाग जाते हैं। हमारे बच्चे लोग क्या खाएंगे, यहाँ पर कुछ नहीं मिलता है। जा जा बोटी जा। लेकिन गांव में कुछ फायदे नहीं है ना, जो मेहनत करते हैं उसका कुछ प्रॉफिट नहीं आता। जा जा बोटी जा। पत्र बांधार शिखुच ଏଠି କାନ୍ଥ ଫାଷ୍ଟ କାନ୍ଥ ବାନ୍ଧିବାର ଶିଖୁଛନ୍ତି। ଟି ଜଏଣ୍ଟ ଫାଉଣ୍ଡେସନ୍ ଶିଖୁଛନ୍ତି, ଟି ମିଶାଇକି ଶିଖୁଛନ୍ତି। ଆଗରୁ ପିଲା ଯାକ ବେକାରିଆ ଥିଲେ, ମଜୁରୀ ମଜୁରୀ ଆସିବେ ବୋଲି ଇଆଡ଼େ ସିଆଡ଼େ ପିଲା ବୁଲୁଥାନ୍ତି, ଆଉ ପାଠ ପଢ଼ୁଥିଲେ କେତେ ପିଲା ବୁଲୁଥାନ୍ତି ଆଉ। ଗ୍ରାମ ବିକାଶରୁ ଶିଖିଲୁ ଆଉ କାମ ଧାମ ଶିଖିଲା ତ ସୁରତପୁର ଯାଇ କ'ଣ ସୁରତପୁର ଯାଇ କ'ଣ ଆର୍ ଏଚ୍ ପି ନାଇଁ ହେଇଥିଲେ ଆମେ ବି ଏସ୍ ବିକେ କାଣା କିଛି ଜାଣିନଥାନ୍ତୁ। ବି ଏସ୍ ବିକେରେ ଏନ୍ତା ଇଟା ବାହାରସି ଆଉ ଇଟା ପୁଡ଼େଇକିରି ବିକା ହେସି, ଏସବୁ ବିଜନେସ୍ ପ୍ରପର୍ସ ଆମକୁ କିଛି ଜଣା ନଥିଲା ଏକା ସେତେବେଳେ। ମୋର କ୍ୟାଲେଣ୍ଡରଟା ଆଦିବାସୀ ଭାଷାରେ ଏଭଳିଆ ଆମର ପିଲାମାନେ ଇଲେକ୍ସନ୍ ବେଳକୁ ଏ ଫୁଟୁ ବହୁତ ଫୁଲମାଲି ଆଣିକରି ମୋତେ ପିନ୍ଧାଇଲେ। ଯେହେତୁ ଆଉ ବର୍ତ୍ତମାନ ଜେଜେବାପା ମାନେ ଯେଉଁଟାକି ଥିଲେ ସେଇଟା ପୁରା ଚେଞ୍ଜ ହେଇଗଲା। ଅନ୍ୟ କେଷ୍ଟ ଲୋକମାନଙ୍କ ସହିତ ଯୋଗାଯୋଗ ବହୁତ ଦୂର ଥିଲେ, ଯେ ପାହାଡ଼ ପର୍ବତର ମାଙ୍କଡ଼ମାନେ ଯେଉଁପରିକି ସେପରି ଆମମାନଙ୍କ ଜେଜେବାପା ଥିଲେ। ପିନ୍ଧିବାର ଏତିକି ମାନେ କେବଳ ସେ ଇଏ ଆଉ ଲାଞ୍ଜିଆ କରୁଥିଲେ, ଜଷ୍ଟ ଏତିକି ପତଳା ଟାଇପ୍ର ଲୁଗା ଯେ ଅଣ୍ଟାରେ ଭିଡ଼ିଲେ, ଆଉ ସାର୍ଟ ନାହିଁ। ଆଉ ବଜାର ଲାଇନ୍ ବି ଯିବାଟା ବହୁତ ଭଲ ଲାଗିଲେ ସେମାନେ, ଆଉ କୌଣସି ଅଫିସରମାନଙ୍କୁ ଯଦି ଦେଖାଦେଲେ ଆଉ ସେମାନେ ବଣକୁ ଦାହିଁ। ଆଦିବାସୀ ଭାବରେ ଗର୍ବିତ ମନେ କରୁଛ କି? କେଉଁ ଟାଉନ୍ ଗଲା ବେଳକୁ ଯେଉଁମାନେ ଓଡ଼ିଆ ଭାଇମାନେ ଶିକ୍ଷିତ ଭାଇମାନେ ଆଦିବାସୀ ବୋଲିକି କହିଲେ ଆମେ ରାଗ ହେଇଯିବାର, ଆମର ବାପା କି ଅଜାମାନେ କି ଗାଁ ଲୋକ କି ଆଦିବାସୀ ବୋଇଲେ ବେଶୀ ରାଗ ହେଲା। ଏବେ ଆଦିବାସୀମାନଙ୍କର ବହୁତ ମୂଲ୍ୟ ବୋଲିକି ଆମେ ଜାଣନ୍ତି। ସେହି ପରିବେଶର ଓ ବର୍ତ୍ତମାନ ପରିବେଶର କିଛି ଆମେ ଗର୍ବ କରୁଛୁ। ଅବୁଝା ଅଶିକ୍ଷିତରୁ ଏବେ ଆମେ ମୁକ୍ତି ପାଇଲୁ ବୋଲିକି ଆମେ ମାନୁଛୁ। ଏଣୁ ଏବେ ଆଦିବାସୀ ନା ତା ସଡ଼ା ହେବ ନାହିଁ, କିନ୍ତୁ ଶିକ୍ଷିତ ଆମେ ବଦଳେ ଗଲୁ। ନିଜ ଉପରେ ନିଜ ନିର୍ଭର କରି ନିଜ ରୋଜଗାର କରି ନିଜ ଆମେ ବଞ୍ଚିପାରୁଛୁ। ସଜେଇକିରି କାମଦାମ କରିକିରି ଆଉ ନିଜର ପିଲାମାନଙ୍କୁ ଶିକ୍ଷିତ କରେଇବା, ପାଠ ପଢ଼େଇବା ଚାହୁଁଛୁ, ଚାଲିଛି ସିନା ମୁଁ ଚାହୁଁଛୁ। ଚାଷବାସ ଟାଇମ୍ଟା ବନ୍ଦ, କଟା ମାନେ ଆସବାର ଅଛି, କମ୍ପୋଷ୍ଟ ଟାଙ୍କି ଆମର ଛୁଆ ପରିବାର ସବୁ କେମିତି ସୁଖରେ ରୋଗ ରାଉଳି ନ ହେଇକି ଚଳିବେ, ଘରଦ୍ୱାର ବନେଇ ପାରିବ କାଁ କରିକି ବି ଯୋଜନା ଅଛି, ଟାଙ୍କି ଘର ବାଉଣ୍ଡ୍ରି ସଫା କରିବା ପାଇଁ, ଆଉ ସେଥିରେ ଗୋଟେ ମେଡ଼ିକାଲଟେ ହେଲେ ଭଲ, ଗାଁ କେମିତି ନିର୍ମଳ ରହିବ ଭବିଷ୍ୟତକୁ। ଲିଟ୍ରେସନ୍ ପଏଣ୍ଟ ପାଞ୍ଚଟା ଆଠଟା କରିଥିଲୁ, ଶିକ୍ଷାନୁଷ୍ଠାନଟା ଅର୍ଥ ଅଭାବରୁ ଶିକ୍ଷାନୁଷ୍ଠାନ କମିଟି ଜଣକୁ ପାଲିକି ଦେବ, ମୋଟର ଚଲା ହେବା, ସବୁଟା ଇଣ୍ଡଷ୍ଟ୍ରି କିଛି ହୋଇଗଲା ତ ଗାଁ ଗାଁ ଲୋକ ବାହାର କହି ନେଇଯାଏ, ସେଇଟା ମାଛ ଚାଷ କରିବୁ ଯେ ନୂଆ ବନ୍ଧୁଟା ଅଙ୍ଗନବାଡ଼ି ସେଣ୍ଟର ଆଉ ପଶୁ ସହାୟକ କେନ୍ଦ୍ର, ଟାଙ୍କି ହେବ କେମିତି ପାଣି ଆମନ୍ତିକି ସପ୍ଲାଇ ହେବ। ହେଲେ ପୁଅମାନଙ୍କୁ ଧରି କାମ ନା, ଆଜିକାଲି ବାପାମାନେ କହିଲେ ତ ଶୁଣିବା କିନା ଆଜିକାଲି ଷ୍ଟୁଡେଣ୍ଟ ଯେ ପ୍ରୟାନ ଏକ
কমিটি মেম্বর বি রখা হয়েছে সেমানে যদি ভাল কাম নাই করবে বলে ফির গাঁ বালে চেঞ্জ করি সেমানে গ্রাম পত্রিকা সে আজি জো কিছু মিডিয়া না ও আছে বাস উससे ज्यादा और कुछ देगा भी तो हम लोग करेंगे যদি সরকার আমাকে সাহায্য করবে ডিআরডিএ কে ব্লক রু যদি দেইছন সরকার কে কিছু কিছু মিলা গা বলি নেতা যে আছে আমার স্থানীয় এমএল আমার অধা হলে আর গ্রাম বিকাশর অধা পয়সা আমি ব্যাংক রু আনু নহলে আমি জসে তম তরফ রু সাহায্য করি গিরি আনু মাগু গরিব পিলান তো নুয়া গিরি আর যাহা সঞ্চয় করছু সেথিরু আনু ব্লক দ্বারা পাউ বিকাশকে কিছু পয়সা সুঝমা কিছু পয়সা হাতে ফন্ডস রখমা মোটর রিপেয়ার হল কি লাইন ফিজ বোঝা এন্তা দিহাদি করবার লাগে যা যদি গ্রাম বিকাশের সহায়তা কিছু ন মিলে মধ্যে গ্রামবাসী নিজে নিজে নিজ গোড়ে নিজে করিয়া পাই বদ্ধপরিকর গাঁর একতা এপাই দরকার গাঁর একত্রিত রহিকি এ অনুষ্ঠান পাই কার কিছু মতভেদ না এ অনুষ্ঠান সদা সর্বদা সবুবেলে বজায় রহব খুশিনাজ পিলা এমনি করিয়া বলছি সব ভালো বলছি কইপারবে সব লোক সমানে সবে সমানে নাই যে আজ্ঞা গ্রুপ ভিতরে আমি মহিলা ভিতরে সমান অছু যাহা আইব সব বান্তিকি কমিটি তো আবার স্ট্রং হ্যাঁ अभी वाजपेयी सरकार टूट जाएगा लेकिन अपना गांव का सरकार टूटेगा नहीं मीठा जदि गोटे थर चखा गला बने सेटा को आउ से पिता खाए को इच्छा होनी पूर्व प्रति भविष्य का वर्तमान भल देखा जो भविष्य में जदि हम गां एकता आ गई ता चली आसे त मु गुटे माइल पिला बारे हे गेले और आगे ही जीवा Yeah.